ଦୁନିଆରେ ସମସ୍ତଙ୍କର ବଡ଼ ପରିଚୟ ହେଉଛନ୍ତି ବାପା। କଥାରେ ଅଛି ପରା, ବାପା ଥିଲେ ପୁଅ ସଭାରେ ହାରେନା। ବାପା ହେଉଛନ୍ତି ଦୁନିଆର ବଡ଼ ଶକ୍ତି। ସେ ଶକ୍ତି ଆଗରେ ପରମାଣୁ ବୋମା ଆଉ ଅଦୃଶ୍ୟ ଭୂତାଣୁ ବି ତୁଚ୍ଛ। ସେ ଆମ ପାଇଁ ଭଗବାନ, ସେ ଆମ ପାଇଁ ପ୍ରେରଣାର ଉତ୍ସ। ସବୁକିଛି ସେ ଶିଖାନ୍ତି ଓ ଆମକୁ ଆଗକୁ ଯିବାକୁ ବାଟ ବି ଦେଖାନ୍ତି। ସମୁଦ୍ରଠାରୁ ବିଶାଳ ତାଙ୍କ ହୃଦୟ, ପୁଣି ଆକାଶଠାରୁ ଅଧିକ ଭଲ ପାଇବା ଦିଅନ୍ତି ସେ। ସେ ଥିଲେ ସବୁକିଛି ଅଛି, ଲାଗେ ଯେମିତି ଏ ଦୁନିଆର ତମେ ରାଜା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ପରିଚୟରେ ଆମକୁ ସମାଜ ଚିହ୍ନେ। ଆମେ ଯେତେ ବଡ଼ ଲୋକ ଓ ଯେତେ ବଡ଼ ପଦବୀରେ ଥିଲେ ମଧ୍ୟ ଲୋକେ କହନ୍ତି, ସେ ବା ଅମକର ପୁଅ ଓ ଅମକର ଝିଅ। ତାଙ୍କ ସଂସ୍କାର, ତାଙ୍କ ଦାୟିତ୍ୱ ସମ୍ପନ୍ନ କର୍ତ୍ତବ୍ୟ, ସ୍ନେହ, ଭଲ ପାଇବା ଓ ଆଶୀର୍ବାଦ ସବୁବେଳେ ନିଃସ୍ୱାର୍ଥପର ଭାବରେ ଥାଏ ସନ୍ତାନ ଉପରେ। ସବୁବେଳେ ସେ ଚାହାନ୍ତି ତାଙ୍କ ସନ୍ତାନ ବହୁତ ଆଗକୁ ଯାଉ ଓ ଭଲରେ ରହୁ, ସୁସ୍ଥ ଜୀବନ କଟାଉ, ଏମିତି କେତେ କ'ଣ ଭାବନ୍ତି। ନିଜେ ଦୁଃଖରେ ରହି ସେ ସନ୍ତାନକୁ ଖୁସିରେ ରଖିବାକୁ ଚାହାନ୍ତି। ବାପାଙ୍କ ତ୍ୟାଗଭରା ଭଲ ପାଇବା ଯୋଗୁଁ ଆଜି ସମାଜରେ ଅନେକ ପ୍ରତିଷ୍ଠିତ ହୋଇପାରିଛନ୍ତି। ନିଜେ ନ ଖାଇ ନ ପିଇ ଆମକୁ ପେଟ ପୂରା ଖାଇବାକୁ ଦେବା ସହ ପରଦିନ କ'ଣ ଖାଇବା ଦରକାର ସନ୍ତାନ ତାହା ସେ ଯୋଗାଡ଼ କରି ରଖିଥାନ୍ତି। ସବୁ ଭୟ, ସବୁ ବିପଦକୁ ଖାତିର ନ କରି ସେ ଆମକୁ ସୁରକ୍ଷା ଦିଅନ୍ତି। ବାପା ଥିଲେ ଏ ଦୁନିଆରେ ସବୁକିଛି ପାଇବା ସହଜ ହୁଏ। ସେ କଥା ବି ସେ କରି ଦେଖାନ୍ତି ନିଜ ସ୍ତରରେ। ସନ୍ତାନର ସୁଖ ପାଇଁ ସେ ବର୍ଷ ବର୍ଷ ଧରି ଦୁଃଖରେ ରହିପାରେ, ସେ ହେଉଛନ୍ତି ବାପା। ସବୁଠାରୁ ବଡ଼ ଦୁନିଆରେ କେମିତି ବଞ୍ଚି ହେବ ସେ କଥା ସେ ପ୍ରତି ସମୟରେ କହନ୍ତି। ଦାୟିତ୍ୱବାନ ହେବା, ଭଲ ମଣିଷ ହେବା, ସମାଜ ଓ ପରିବାର ପ୍ରତି କର୍ତ୍ତବ୍ୟ କ'ଣ ହେବା ଦରକାର ସେସବୁ କଥା ବି ବାପା କାନେ କାନେ କହନ୍ତି। ବାପା ହେଉଛନ୍ତି ଦୁନିଆର ଶ୍ରେଷ୍ଠ ବନ୍ଧୁ ବି, ଯାହାଙ୍କ ସହ ପ୍ରତ୍ୟେକ ସନ୍ତାନ ନିଜ ମନ କଥା, ନିଜ ଆବଶ୍ୟକତା, ନିଜ ବିରପଣ, ନିଜର ଭୟ ଦୁର୍ବଳତା ସବୁକିଛି ନିଃସନ୍ଦେହରେ କହିବା ସହ ବହୁତ କିଛି ଶିଖିଥାଏ ବାପାଙ୍କଠୁ। ସବୁବେଳେ ବାପାଙ୍କ ମନ ଥାଏ ସନ୍ତାନଙ୍କ ପାଖରେ। ପ୍ରତି ମିନିଟରେ ତାଙ୍କୁ ଘାରେ ସନ୍ତାନଙ୍କର ଚିନ୍ତା। ମାତ୍ର ସବୁ ବାପାଙ୍କ ଭାଗ୍ୟରେ ଏସବୁ ନଥାଏ। କିଛି ହତଭାଗ୍ୟ ବାପା ବାରଦ୍ୱାର ହୋଇ ପର ହାତ ଟେକାକୁ ଚାହିଁ ବଞ୍ଚୁଥିବା ବେଳେ କିଛି ଜରାଶ୍ରମରେ ଗୁମୁରି ଗୁମୁରି କାନ୍ଦୁଛନ୍ତି। ବଡ଼ କଥା ହେଉଛି, ମହାନ ଭାରତୀୟ ସଂସ୍କୃତିରେ ବାପାଙ୍କୁ ଜୀବନ୍ତ ଠାକୁରଙ୍କ ସହ ତୁଳନା କରାଯାଉଥିବା ବେଳେ ଆଜି ସେହି ପବିତ୍ର ମାଟିରେ ବୁଢ଼ା ବାପାମାନେ ସେମାନଙ୍କ ସନ୍ତାନ ସନ୍ତତିଙ୍କ ଦ୍ୱାରା ଅଲୋଡ଼ା ଓ ପରିତ୍ୟକ୍ତ। ଆଜି ଅନେକ ବାପା ନିର୍ଯାତିତ ହୋଇ ମଧ୍ୟ ସନ୍ତାନଙ୍କୁ ଅଜସ୍ର ଭଲ ପାଇବା ଦେଉଛନ୍ତି। ଆଜି ଅନେକ ବାପା ଦିଓଳି ଖାଇବାକୁ ବି ପାଉନାହାନ୍ତି, ହେଲେ ସନ୍ତାନ କିନ୍ତୁ ବିଦେଶ ଖାଦ୍ୟ ହୋଟେଲରୁ ମଗାଇ ଖାଉଅଛି। ଆଜି ଅନେକ ବାପା ଜୀବନର ଶେଷ ସମୟ ଅର୍ଥାତ୍ ରୋଗଶଯ୍ୟାରେ ପଡ଼ି ସନ୍ତାନକୁ ଦେଖିବାକୁ ଚାହୁଁଛନ୍ତି, ହେଲେ ସେଥିରୁ ବଞ୍ଚିତ ହେଉଛନ୍ତି। ଦୁନିଆରେ ସବୁ ଥାଇ ବି ଆଜି ଅନେକ ବାପା ଶେଷ ସମୟରେ ପୁଅର ସ୍ନେହ, ଭଲ ପାଇବା ତ ପାଇପାରୁନାହାନ୍ତି, ଶେଷ ପାଣି ଟୋପେ ବି ଚାହିଁ ଚାହିଁ ଜୀବନ ଚାଲିଯାଉଛି। ଏମିତି ଅନେକ ବାପା ଶେଷ କାନ୍ଦ ବି ପାଉନାହାନ୍ତି, ଯାହାଙ୍କ ପାଇଁ ସବୁ ସଫଳତା ମିଳିଛି, ଦୁନିଆରେ ସବୁ କିଛି ମିଳିଛି, ତାକୁ କାହିଁକି କିଛିଟା ଦେବା ପାଇଁ ଆମେ ଏତେ କୁଣ୍ଠାବୋଧ। ପରିସ୍ଥିତି ଯାହା ଥାଉ ନା କାହିଁକି ଆମେ ଆମ ବାପାଙ୍କ ପରି ହେବା। ସେ ଯେମିତି ଆମକୁ ନିଃସ୍ୱାର୍ଥପର ଭାବରେ ଭଲ ପାଆନ୍ତି, ଆମେ ବି ତାଙ୍କୁ ସେଭଳି ଭଲ ପାଇବା।